ଆଜିର ପ୍ରଥମ ପ୍ରଶ୍ନଟି କେଉଁ ବର୍ଷ ସିଭି ରମନ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ? ଏହାର ଉତ୍ତରଟି 1930 ମସିହା। ଆଜିର ଦ୍ୱିତୀୟ ପ୍ରଶ୍ନଟି ସ୍ୱାଧୀନ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଏହାର ଉତ୍ତରଟି 1951 ମସିହା। ଆଜିର ତୃତୀୟ ପ୍ରଶ୍ନଟି କେଉଁ ମସିହାରେ ଭାରତରେ ପ୍ରଥମେ ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା? ଏହାର ଉତ୍ତରଟି 1853। ଆଜିର ଚତୁର୍ଥ ପ୍ରଶ୍ନଟି କେଉଁ ମସିହାରେ ଭାରତରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଆରମ୍ଭ ହୋଇଥିଲା? ଏହାର ଉତ୍ତରଟି 1851 ମସିହା। ଆଜିର ପଞ୍ଚମ ପ୍ରଶ୍ନଟି କେଉଁ ମସିହାରେ ଭାରତରେ ପ୍ରଥମେ ପିନ୍ ସିଷ୍ଟମ ପ୍ରଚଳିତ ହୋଇଥିଲା? ଏହାର ଉତ୍ତରଟି 1972 ମସିହା। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ବର୍ଷ ପ୍ରୋଜେକ୍ଟ ଟାଇଗର ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ଉତ୍ତରଟି 1973 ମସିହା। ପରବର୍ତ୍ତୀ ପ୍ରଶ୍ନଟି କେଉଁ ବର୍ଷ ଟେଲିକମ ରେଗୁଲେଟରୀ ଅଥରିଟି ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତରଟି 1997 ମସିହା। ପରବର୍ତ୍ତୀ ପ୍ରଶ୍ନଟି କେଉଁ ବର୍ଷ ଭାରତରେ ଜିଏସ୍ଟି ଲାଗୁ କରାଯାଇଥିଲା? ଏହାର ଉତ୍ତରଟି 2017 ମସିହା। ପରବର୍ତ୍ତୀ ପ୍ରଶ୍ନଟି କେଉଁ ବର୍ଷ ଭାରତରେ ପ୍ରଥମ ଇଣ୍ଟରନେଟ୍ କନେକ୍ସନ ଆରମ୍ଭ ହୋଇଥିଲା? ଏହାର ଉତ୍ତରଟି 14 ଅଗଷ୍ଟ 1995 ମସିହା। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ବର୍ଷ ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ ବଦଳିଥିଲା? ଏହାର ଉତ୍ତରଟି 1911 ମସିହା।